ଆଜିର ରାଶିଫଳ। ଚାଲନ୍ତୁ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣ ଘରେ ଝଗଡ଼ା କରିପାରନ୍ତି। ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଏହି ଝଗଡ଼ା ଘରର ସଫାସୁତୁରା କିମ୍ବା କର୍ତ୍ତବ୍ୟକୁ ନେଇ ହୋଇପାରେ। କଳିଠାରୁ ବଞ୍ଚିତ ଏବଂ ନିଜ ଘରର ଶାନ୍ତି ବଜାୟ ରଖନ୍ତୁ। ଚାଲନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ନିଜ ନିଷ୍ପତ୍ତିରେ ଅଟଳ ରୁହନ୍ତୁ ଏବଂ ଆଉ କାହା କଥାରେ ପ୍ରଭାବିତ ହୁଅନ୍ତୁ ନାହିଁ। ଭଲ ହେବ ନିଜ ବିଚାରକୁ ନିଜେ ଶୁଣନ୍ତୁ। କୌଣସି ବ୍ୟକ୍ତିର ବିଚାରଧାରାକୁ ନିଜ ଉପରେ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଚାଲନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଆପଣଙ୍କ ବ୍ୟବହାରକୁ ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କର ମିତ୍ରତା ଆପଣଙ୍କ ମିତ୍ର ପାଇଁ ବହୁତ ଲାଭଦାୟକ ହେବ। ଭବିଷ୍ୟତରେ ସେମାନେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେବେ। ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣଙ୍କ ଚିରାଚରିତ ଦିନଚର୍ଯ୍ୟା ବଦଳିଯିବ। ଏହା ବୋଧହୁଏ ଆପଣଙ୍କ ଘରେ ପର୍ବପର୍ବାଣୀ ବା କୌଣସି ଆନୁଷ୍ଠାନିକ କାରଣରୁ ହୋଇପାରେ। ବହୁ ଦିନର ପୁରାତନ ବନ୍ଧୁ ଦର୍ଶନ ଯୋଗ ଅଛି। ଚାଲନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଜି ଆପଣଙ୍କର କୌଣସି ପରିବାର ବର୍ଗ ସଦସ୍ୟ କିମ୍ବା ପଡ଼ୋଶୀଙ୍କ ସହ ଝଗଡ଼ାରୁ ନିଜକୁ ରକ୍ଷା କରନ୍ତୁ। କୌଣସି ଏକ ଛୋଟ ସମସ୍ୟା ବିରାଟ ରୂପ ଧାରଣ କରିପାରେ। ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହରୁ ଚାଲି ଆସୁଥିବା ଚୁକ୍ତି ଏବଂ ଚିନ୍ତାରୁ ଆପଣ ନିଜେ କ୍ଳାନ୍ତ ଅନୁଭବ କରୁଥିବେ। ବେଶୀ ଚିନ୍ତା କରନ୍ତୁ ନାହିଁ ଏବଂ କଳିରୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ନିଜ ବନ୍ଧୁ ଏବଂ ପରିବାରରେ ଭଲ ବ୍ୟବହାର କରନ୍ତୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଆପଣଙ୍କ ପରିବାର ଆପଣଙ୍କ ପାଇଁ ସହାୟତାର ସ୍ରୋତ ହେବ। ସେମାନେ ଆପଣଙ୍କର ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି, ତେଣୁ ଆପଣ ସେମାନଙ୍କ କଥା ଶୁଣିବା ଉଚିତ। ଚାଲନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ନିଜ ଶାରୀରିକ ସୁନ୍ଦରତା ଆଡ଼କୁ ବହୁତ ଧ୍ୟାନ ଦେବେ। ଚାଲନ୍ତୁ ଜାଣିବା ଧନୁ ରାଶି ବିଷୟରେ। ଉଚ୍ଚ ଅଧିକାରୀ ଆଜି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିବେ। ଏହାର ମାନେ ହୋଇପାରେ କି ସେ ଆପଣଙ୍କୁ ଠିକ୍ ରାସ୍ତା ଦେଖାଇ ପାରନ୍ତି। ଚାଲନ୍ତୁ ଜାଣିବା ମକର ରାଶି ବିଷୟରେ। କୌଣସି ନିକଟ ସମ୍ପର୍କୀୟ ସାଙ୍ଗରେ ଆପଣଙ୍କର ଖରାପ ସମ୍ପର୍କ ହୋଇପାରେ। ଆପଣ ଏହି ସମ୍ପର୍କକୁ ଶୀଘ୍ର ଠିକ୍ କରିବାକୁ ଚାହିଁବେ। ଚାଲନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ବୋଧହୁଏ ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କୁ ସମସ୍ତେ ଭୁଲ ବୁଝୁଛନ୍ତି। ମନେ ରଖନ୍ତୁ, ସବୁବେଳେ ଆମେ ସମସ୍ତଙ୍କୁ ଖୁସିରେ ରଖିପାରିବା ନାହିଁ। ନିଜ କର୍ମ କରି ଚାଲନ୍ତୁ, ସଫଳ ନିଶ୍ଚୟ ହେବେ। ଚାଲନ୍ତୁ ଜାଣିବା ମୀନ ରାଶି ବିଷୟରେ। ନିଜର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଆପଣ ଯେକୌଣସି ସମସ୍ୟାର ସମାଧାନ କରିଦେବେ, ଯାହା ବହୁତ ସମୟ ଧରି ଆପଣଙ୍କୁ ହଇରାଣ କରୁଥିଲା। ଆଜି ଆପଣଙ୍କ ବୌଦ୍ଧିକ କ୍ଷମତା ଓ ଯୋଗ୍ୟତା ଚରମ ସୀମାରେ ଉପନୀତ ହେବ। ଧନ୍ୟବାଦ।